ନ୍ୟୁଜ୍ 9 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଟପ୍ 9 ଖବର। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଖବର ନମ୍ବର 1, ମାସ୍କ କେଳେଙ୍କାରୀ ବିବାଦ ବଢ଼ିଲା ପରେ ସାମ୍ନାକୁ ସତ ଆଣିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ପ୍ରଥମେ 10 ପରେ 16 ଟଙ୍କାରେ ମାସ୍କ କିଣିବାକୁ ନେଇ କେନ୍ଦ୍ରର ଥିଲା ନିର୍ଦ୍ଦେଶ। ଖବର ନମ୍ବର 2, ମୁମ୍ବାଇରେ ଫସି ରହିଛନ୍ତି ଓଡ଼ିଆ ଯୁବତୀ। କାରଖାନାର ମାଲିକଠୁ ଟଙ୍କା ନେଇ ଠିକାଦାର ଫେରାର ପରେ ବନ୍ଧା ପଡ଼ିଛନ୍ତି ଗଞ୍ଜାମରେ 21 ଜଣ ଝିଅ। ଉଦ୍ଧାର ପାଇଁ ଭିଡ଼ିଓ ମାଧ୍ୟମରେ କଲେ ନିବେଦନ। ଖବର ନମ୍ବର 3, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ପୁଣି ଏକାଥରେ ସୁସ୍ଥ ହେଲେ 112 କରୋନା ଆକ୍ରାନ୍ତ। ଏଯାଏଁ ସୁସ୍ଥ ହେଲେଣି 1716 ଜଣ ଆକ୍ରାନ୍ତ। ଖବର ନମ୍ବର 4, ମାଟି ତଳୁ ମିଳିଲା ଶହ ଶହ ଆଧାର କାର୍ଡ଼। ଡାକ କର୍ମଚାରୀଙ୍କ ଘର ପଛପଟୁ ମିଳିବା ପରେ ବଢ଼ିଲା ସନ୍ଦେହ। ଲୋକଙ୍କୁ ନ ଦେଇ ଘର ପଛପଟେ ପୋତି ଦେଇଥିବା ଅଭିଯୋଗ। ଖବର ନମ୍ବର 5, ଆଇଏଏସ୍ ହେମନ୍ତ ଶର୍ମା କରୋନା ପରଚେଜ୍ କମିଟିରୁ ବାଦ୍ ପଡ଼ିବା ପରେ ଜୋର ଧରିଲା ରାଜନୀତି। ବିଜେପି ସାଧାରଣ ସାଂସଦ କହିଲେ, ଭ୍ରଷ୍ଟାଚାରର ସବୁ ସୀମା ଟପିଗଲା କୋଭିଡ୍ କିଟ୍ କେଳେଙ୍କାରୀ। ଖବର ନମ୍ବର 6, ମାନବିକତାର ମହାମୃତ୍ୟୁ। ହିମାଚଳ ପ୍ରଦେଶରେ କେରଳ କାଣ୍ଡର ପୁନରାବୃତ୍ତି। ପାଶବିତାର ସୀମା ଟପିଲା ମଣିଷ। ହାତୀ ପରେ ଏବେ ଗର୍ଭବତୀ ଗାଈକୁ ଦେଲେ ବିସ୍ଫୋରକ ଖାଦ୍ୟ। ଖବର ନମ୍ବର 7, କରୋନା ସଙ୍କଟ କାଳରେ ବି ଉଠାଇ ପାରିବେ ଟଙ୍କା। ପିଏଫ୍ ଖାତାରୁ ଟଙ୍କା ଉଠାଇବା ପାଇଁ ଅନଲାଇନ୍ କରନ୍ତୁ ଆବେଦନ। ମାତ୍ର 72 ଘଣ୍ଟାରେ ଘରେ ପହଞ୍ଚିବ ଟଙ୍କା। ଖବର ନମ୍ବର 8, କରୋନା କାଳରେ ପ୍ରବାସୀଙ୍କ ଦୁଃଖ। ଘର ପରିବାରକୁ ଭେଟିବା ପାଇଁ ଚେନ୍ନାଇରୁ ଫେରିଲେ, ହେଲେ ଗାଁରେ ପୁରାଇ ଦେଲେନି ଲୋକ। 2 ଦିନ ହେଲା ଜଙ୍ଗଲରେ ପଡ଼ିଛନ୍ତି ଅଖିଆ ଅପିଆ।